ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସଣ୍ଡେ ହେତୁ ମୁଁ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ସମସ୍ତେ ବି କ'ଣ କରୁଛନ୍ତି। ଚାଲନ୍ତୁ, ଚାଲନ୍ତୁ ଦେଖିବା ଏବେ ବହୁତ ଆମେ କ'ଣ କରୁଛନ୍ତି। ଚାଲନ୍ତୁ। ବୋଉ ଏପଟରେ ତାଙ୍କର ଡାଲମା କରିଦେଇଛନ୍ତି ଆଉ ଏପଟରେ ଏଇଟା କ'ଣ ଲୋ? ସୋୟାବିନ୍ ଆଳୁ କଷା ବି କରିଦେଇଛି। ଚାଲନ୍ତୁ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ଏବେ ଉପରକୁ ପଳେଇ ଆଉ ଦେଖନ୍ତୁ, ଇଏ ମହମବତୀ ଆଉ ଚାମଚା ସାହାଯ୍ୟରେ ଚକୋଲେଟ୍କୁ କେମିତି ମେଲ୍ଟ କରି ଚକୋଲେଟ୍ କରୁଛନ୍ତି। ସାଇଣ୍ଟିଫିକ୍ ଆଇଡ଼ିଆ ଦେଖନ୍ତୁ। ପୁଣି ଏଗୁଡ଼ାକୁ ଗରମ କରି ଏଭଳିଆ ତିନି ଚାରିଟା ଚକୋଲେଟ୍ ବନେଇବେ। ଆଉ ଦେଖନ୍ତୁ, ଏବେ ସେ ପୁରା ଫୁଟିଲାଣି ଆଉ ତାକୁ ଏବେ ଢାଳିଦେବେ ପୁଣି ଗୋଟେ କାଠିରେ। ଆଉ ବହୁତ ବଢ଼ିଆ ଦେଖା ବି ହେଉଛି। ଦେଖିପାରୁଥିବେ, ସେ ବଢ଼ିଆ ସୁନ୍ଦର ସେ ଚକୋଲେଟ୍ ବନେଇ ଦେଉଛନ୍ତି। ଆପଣମାନେ ବି ଏଭଳିଆ ବନାନ୍ତୁ ଚକୋଲେଟ୍। ବାସ୍, ଗୋଟେ ଚକୋଲେଟ୍ ଅଛି। ଏପଟରେ ଦେଇ ଆମର ସବୁ ଲୁଗାପଟାକୁ ସଜାଡ଼ିକି ରଖୁଛନ୍ତି। ଆଉ ଛୁଆପା କାଲି ଯାତ୍ରା ଯାଇଥିଲେ ଆଉ ସେ ଏବେ ଜଷ୍ଟ ଉଠିଲେ। ଏବେ ମୁଁ ବହୁତ ଗଛ ବି ଲଗେଇଛି, ଦେଖିପାରୁ ଏଇ ତ ଦେଖିପାରୁଥିବେ। ଦେଖନ୍ତୁ, ଆରଥର ହେଇଥିଲା ପେଡ଼ା ଆଉ ତଥାପି ଖାଇ ଦେଇଥିଲୁ ଆମେ, ବହୁତ ହେଇଥିଲା ପେଡ଼ା। ବାଡ଼ିରେ ମୁଁ ଏହି ପ୍ରକାର ବହୁତ ଗଛ ବି ଲଗେଇ। ମୁଁ ଏବେ ବସିଗଲି ଖାଇବା ପାଇଁ। ଏବେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ଏଇଟା ହେଉଛି ଫୁଟା ତରକାରୀ। ବୋଉର ଆଜି ଉପାସ ହେତୁ, ଆଜି ରବିବାର ତ, ସେ ଯୋଉ ସେ ଅରୁଆ ଭାତ ଆଉ ଫୁଟା ତରକାରୀ ଖାଉଛି ବିନା ପିଆଜ ରସୁଣରେ। ମୋର ଖାଇବା ସରିଲା ଆଉ ଆପଣମାନେ ତ ଦେଖିଲେ ମୋର ଆଜି କି ରେସିପି ହେଇଥିଲା। ତାଙ୍କର ଗୋଡ଼ ଏବେ ବହୁତ ଖରାପ ଅଛି, କାହିଁକି ନା ସେ ଖଟରୁ ଅଚାନକ ଭାବରେ ପଡ଼ିଯାଇଥିଲେ ଆଉ ତାଙ୍କ ଗୋଡ଼ ମୁଡ଼େ ହେଇଯାଇଥିଲା। ତଥାପି ସେ କାମ କରୁଛନ୍ତି। ଗାଈମାନଙ୍କୁ ତୋରାଣି ଦେଇକି ଆଇଲେ ମା ମାନଙ୍କୁ। ମୁଁ କହିଥିଲି ଗଛ ଦେଖିବି ବୋଲିକି। ଆଉ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ମୁଁ ଆମ୍ବ ଗଛ ଲଗେଇଛି ଆଉ ଟଗର ଗଛ ଏଇଟା ଛୋଟଟେ ଲଗେଇଛି। ତାର ଫୁଲ ବି ଧଇଲାଣି କଢ଼, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଟଗର ଗଛ, ତାର ବି କଢ଼ ହେଇଛି ଦୁଇ ତିନିଟା, ତାକୁ ବି ଲଗେଇଥିଲି। ଆଉ ଏ ବାତାବି ଗଛଟା ମୋ ମା ଲଗେଇଥିଲେ। ଆଉ ଏପଟରେ ଏଇ ପେଡ଼ା ଗଛଟା ବି ତ ମୁଁ ଲଗେଇଥିଲି। ମୁଁ ଆହୁରି ବହୁତ ପ୍ରକାର ଗଛ ଲଗେଇଛି। ଆପଣମାନଙ୍କୁ ମୁଁ ଛାତ ଉପରକୁ ଗଲେ ଆଉ କେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ବେଳତା ହେଇଗଲାଣି ଆଉ ମୁଁ ଯାଇଥିଲି ବଜାରକୁ ଫଳମୂଳ ଆଣିବା ପାଇଁ, କାହିଁକି ନା କାଲି ମୋର ବର୍ଥଡ଼େ। ଆଉ ମେଞ୍ଚେ ଗୁଡ଼େ ଫଳମୂଳ ଆଣିଲି। ଆଉ ମୋର ତ ବର୍ଥଡ଼େ ହେବନି, କାହିଁକି ନା ମୋ ବଡ଼ ବାପା ଜଣେ ଏକ୍ସପାୟାର କରି ଯାଇଥିଲେ, ତାଙ୍କର ବର୍ଷିକା ଯାଇନି, ସେ ଯୋଗୁରୁ ମୋର ହେବନି। ଆଉ କିନ୍ତୁ ଠାକୁରଙ୍କ ଦ୍ୱାରା ଭୋଗ ଲାଗେ, ସେ ଯୋଗୁରୁ ମୁଁ କାଲି ଆଜି ଫଳମୂଳ। ଏବେ ସନ୍ଧ୍ୟା ହୋଇଗଲାଣି ଆଉ ବୋଉ ସେପଟରେ ସନ୍ଧ୍ୟା ଦେଉଛି। ଆଉ ଏବେ ସବୁ ଦେଇକି ଗଲା ଏବେ ଘର ଉପରେ ସବୁ। ଓ ଏପଟରେ ତାଙ୍କର ସନ୍ଧ୍ୟା ଦେଉଛନ୍ତି। ଆମ ଘରେ ସନ୍ଧ୍ୟା ପଡ଼ି ସାରିଲାଣି ଆଉ ଆଉ ଭଜନ ହେଉଥିଲା ଆଉ ସମସ୍ତଙ୍କୁ ଆମେ ଜୁହାର ହେଇସାରିଲାଣି। ଏଇଟା ତ ଆମର ନିତିଦିନିଆ କାମ। ଏପଟେ ବୋଉ ଧାନକୁ ସବୁ କରୁଛି ଏଭଳି ଭାବରେ। ମାର୍ଗଶିର ମାସ ଆସିଲାଣି, ଗୁରୁବାରଠୁ ଷ୍ଟାର୍ଟ ହେବ ଆମର ଏଠି। ବାହାରି ଆସିଲେ ଚା କରିବା ପାଇଁ। ଆଉ ଦେଖନ୍ତୁ, କ୍ଷୀର ଚା ହବ ଆମର ଆଜି। ଘରେ ବୋଉ ଚା କରିଦେଲାଣି। ଏବେ ବୋଉ ଚା ନେଇକି ଆସିଲା। ମୁଁ ଏବେ ଯାଉଛି ପଢ଼ିଦେବି ଟିକେ, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ମୋର ଏବେ ପଢ଼ା ସରିଲା, ମୁଁ ଏବେ ପାଠ ପଢ଼ି ସାରିଲିଣି। ଆଉ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆର ଖେଳ ଅଛି। ଆଉ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯେମିତି ହେଲେ ଆମ ଇଣ୍ଡିଆ ଟିମ୍ ଜିତିଯାଉ, କାହିଁକି ନା ଭାରତୀୟମାନଙ୍କ ମନ ପ୍ରାଣ ହିଁ ଆମ ଭାରତ ଉପରକୁ ହିଁ ଅଛି। ସେଇଟା ସମୟ କହିବ କିଏ ଜିତିବ। ଆଉ ମୋର ଏଇ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓକୁ ଆପଣମାନଙ୍କ ପାଖକୁ ଯାଇପାରିବ। ରହୁଛି, ଲଭ୍ you all, Jay Jagannath.